ଉପରେ ଟ୍ରେନିଂ ଦିଆଯାଇଛି। ଏତିକି ତ ଶିଷ୍ଟାଚାର ରଖିବା କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଓଡ଼ିଶା ପାଇଁ ପର୍ଯ୍ୟଟକ ସେ ନ କୁହନ୍ତୁ। ତାଙ୍କର କାମକୁ ନେଇକି ପ୍ରଧାନମନ୍ତ୍ରୀଜୀଙ୍କର କାମକୁ ନେଇକି ନକାରାତ୍ମକ ଟିପ୍ପଣୀ ନ କରନ୍ତୁ। ଦ୍ୱିତୀୟ କଥା, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରୀୟ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ତାଙ୍କ ବିଷୟରେ ଅୱକାତ ଶବ୍ଦର ପ୍ରୟୋଗ କରିବା, ଦମ ଶବ୍ଦର ପ୍ରୟୋଗ କରିବା, ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନଚିହ୍ନ କରିବା, ମୋତେ ଲାଗୁଛି ଏଇଟା ଜଣେ ଫର୍ମର IAS ଅଫିସର ପାଣ୍ଡିଆନ ବାବୁକୁ ଶୋଭା ଦେଉନାହିଁ। ସେ ନିଜର ସୀମା ଭିତରେ ରହିବା ଦରକାର, ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା କଥା। ମୋତେ ପଚାରୁଛନ୍ତି ମୁଁ 5 ବର୍ଷରେ କ'ଣ କାମ କଲି। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ପାଣ୍ଡିଆନ ବାବୁକୁ ପଚାରିବାକୁ ଚାହିଁବି ଯେ BJDର ଯଦି ସତ୍ ସାହସ ଅଛି ତାହେଲେ ତାଙ୍କର 12 ଜଣ ସାଂସଦଙ୍କର ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ରଖନ୍ତୁ। ଆଦରଣୀୟ ପ୍ରସନ୍ନ ପାଟ୍ଟସାନିଜୀ 25 ବର୍ଷ ବିଜୁ ଜନତା ଦଳ ତରଫରୁ ସାଂସଦ ଥିଲେ, ତାଙ୍କର 25 ବର୍ଷର କାର୍ଯ୍ୟର ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ରଖନ୍ତୁ, ରଖିପାରିବେ କି? ଏଇଟା ହେଉଛି ପ୍ରଶ୍ନ। 2019-2024 ତାଙ୍କର 12 ଜଣ ସାଂସଦ ଲୋକସଭାରେ ଥିଲେ, ମୋର ସହକର୍ମୀ ଥିଲେ। ମୁଁ ଆପଣଙ୍କୁ ବହୁତ ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ପ୍ରାୟତଃ ମୁଁ ଏମାନଙ୍କୁ ଲୋକସଭା ଭିତରେ ଦେଖୁନଥିଲି। 3 ଜଣ ଲୋକସଭାରେ ପ୍ରଶ୍ନ ପଚାରୁଥିଲେ, ସକ୍ରିୟ ଥିଲେ, ଆସୁଥିଲେ। ଆଦରଣୀୟ ଭର୍ତ୍ତୃହରି ମହତାବ, ଆଦରଣୀୟ ଅନୁଭବ ମହାନ୍ତିଜୀ ଆଉ ଆଦରଣୀୟ ପିନାକ୍ଷୀ ମିଶ୍ରା ବାବୁ, ଏ 3 ଜଣଙ୍କୁ ବିଜୁ ଜନତା ଦଳ ତରଫରୁ ଏଥର ପୁରସ୍କାର ଦିଆଗଲା, ଟିକେଟ୍ ମିଳିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ତାଙ୍କର ଯେ 12 ଜଣ, ଆଉ ଥରେ କହିବି, ବାରମ୍ବାର କହିବି, ପୁନରାବୃତ୍ତି କରିବି ଯେ 12 ଜଣ ଯେ ତାଙ୍କର ସାଂସଦ, କିଏ ରିପୋର୍ଟ କାର୍ଡ଼ ବାହାର କରିଛନ୍ତି? ଆଉ ଯଦି ବାହାର କରିଛନ୍ତି ତାହେଲେ ଏ ରିପୋର୍ଟ କାର୍ଡ଼କୁ ପବ୍ଲିକ ଡୋମେନ୍ରେ ଦେବା ପାଇଁ କଷ୍ଟ କରିବେ କି ପାଣ୍ଡିଆନ ବାବୁ? ପ୍ରସନ୍ନ ପାଟ୍ଟସାନିଜୀଙ୍କ ରିପୋର୍ଟ କାର୍ଡ଼ କଷ୍ଟ କରିବେ କି ପବ୍ଲିକ ଡୋମେନ୍ରେ ରଖିବା ପାଇଁ? ଏଇଛେ ଲୋକମାନେ ମନସ୍ଥ କରିସାରିଲେଣି ଯେ ବିଜୁ ଜନତା ଦଳର MP ମାନଙ୍କୁ, MP ପ୍ରାର୍ଥୀମାନଙ୍କୁ ଭୋଟ ଦେବେ ନାହିଁ, ଭାରତୀୟ ଜନତା ପାର୍ଟିର MP ପ୍ରାର୍ଥୀକୁ ଭୋଟ ଦେବେ। ଆଉ ଏଇଟା ତର୍କସଙ୍ଗତ ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ଆସୁଛନ୍ତି, ଆମେ ସମସ୍ତେ ଜାଣିଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଶୀର୍ବାଦ କ୍ରମେ ଗୁଡ଼ାଏ କାମ ଆମେ ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହେଉ, ଅନ୍ୟ ସଂସଦୀୟ କ୍ଷେତ୍ର ହେଉ, ଆମେ କରିବୁ। ଏ ଯେ BJDର ସାଂସଦମାନେ ଲୋକସଭାରେ ଯାଇକି କରିବେ କ'ଣ, କହିବେ କ'ଣ? ରିପୋର୍ଟ କାର୍ଡ଼ ବି ଦେଉନାହାନ୍ତି, ଲୋକସଭା ଭିତରକୁ ବି ଯାଉନାହାନ୍ତି, ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ଯେ ପାଣ୍ଡିଆନ ବାବୁ ଯେ ଆଜି ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବର ଇଲେକ୍ସନ୍ ବି ଲଢ଼ି ନାହାନ୍ତି। ସେ ପଚାରୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ 5 ବର୍ଷରେ କ'ଣ କାମ କଲେ। ଆଜ୍ଞା, ରିପୋର୍ଟ କାର୍ଡ଼ ପଢ଼ନ୍ତୁ, ଶାନ୍ତ ମନରେ ମୋ ରିପୋର୍ଟ କାର୍ଡ଼ ପଢ଼ନ୍ତୁ, ଉତ୍ତର ପାଇଯିବେ। ଆଉ ସାଙ୍ଗେ ସାଙ୍ଗେ କେବଳ ରିପୋର୍ଟ କାର୍ଡ଼ ପଢ଼ିବେ ନାହିଁ, 12 ଜଣ MPଙ୍କର, ପ୍ରସନ୍ନ ପାଟ୍ଟସାନିଜୀଙ୍କର ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ରଖିବେ। ଲୋକ ଜାଣିବା ଦରକାର ଯେ BJDର MPମାନେ କ'ଣ କାମ କରିଛନ୍ତି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।